ବର୍ତ୍ତମାନ ଦେଖନ୍ତୁ, ଆମେ କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲୁ ଯେ କି ମାଛ ଧରିବା ପାଇଁ। ପ୍ରଥମ ଭିଡ଼ିଓ ସେଇଟା ଥିଲା ଆମ ଭିଡ଼ିଓରେ, ଯେ କି ଆମ ଇଏ ସାଳନ୍ଦୀ ଏକ୍ସପ୍ରେସ୍ ବାରୁଅର ଗୋଟେ ଏକ୍ସକ୍ଲୁଜିଭ୍ ରିପୋର୍ଟ ଆମେ ନେବା ପାଇଁ ଚାହୁଁଛୁ। ବର୍ତ୍ତମାନ ସୁଦ୍ଧା ସାଳନ୍ଦୀକି ଆମେ ଦେଖେଇବୁ। ସାଳନ୍ଦୀକି ଆପଣମାନେ ଦେଖନ୍ତୁ, ସାଳନ୍ଦୀର ଉପଭୋଗ କରନ୍ତୁ, ସାଳନ୍ଦୀ କେମିତି କ'ଣ ଅବସ୍ଥାରେ ଅଛି ଦେଖନ୍ତୁ। ସାଳନ୍ଦୀ କେଉଁ ଭଳିଆ ଅବସ୍ଥାରେ, ବିପଜ୍ଜନକ ଅବସ୍ଥାରେ ବର୍ତ୍ତମାନ ଅଛି, ଯାହାଫଳରେ କି ବର୍ତ୍ତମାନ ଆମେ କିଛି ସାଳନ୍ଦୀ ଉପରେ କିଛି ତର୍ଜମା କଲୁ ଯେ କି ସାଳନ୍ଦୀ ବର୍ତ୍ତମାନ ସାଳନ୍ଦୀ ହିସାବରେ ନାହିଁ। ଯାହା ବି ହଉ, କିନ୍ତୁ ସାଳନ୍ଦୀ ସେଇ ହିସାବରେ ନାହିଁ। ବର୍ତ୍ତମାନ ଆମେ ସାଳନ୍ଦୀକି ଦେଖିବା ପାଇଁ ବି ଆଗରୁ ଦେଖେଇଥିଲୁ ଭିଡ଼ିଓ, ଆପଣମାନେ ବି ଦେଖନ୍ତୁ। ସାଳନ୍ଦୀ ବର୍ତ୍ତମାନ ଏମିତି ଗୋଟେ ଜିନିଷ, ସାଳନ୍ଦୀକି ବର୍ତ୍ତମାନ ଅବହେଳିତ କରାଯାଉଛି। ଏଇ ଭିଡ଼ିଓରେ ବି ଆପଣମାନଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛୁ, ସାଳନ୍ଦୀ କାହା ପାଇଁ? ସାଳନ୍ଦୀ ଚାଷୀମାନଙ୍କ ପାଇଁ। ସାଳନ୍ଦୀ କି ପାଣିକି ଆମେ ପିଇବା ପାଇଁ ବି ଉପଯୋଗ କରିଛୁ ଆଗରୁ। ଭବିଷ୍ୟତରେ ଆମ ପିଲାବେଳେ ପାଖାପାଖି 1999 ବାତ୍ୟା ପୂର୍ବରୁ ପାଣିର ଯେତେବେଳେ ଅଭାବ ଥିଲା, ଲୋକଙ୍କ ପାଖରେ ଟ୍ୟୁବୱେଲ୍ ଖୋଳିବା ପାଇଁ ସେମିତି ସକ୍ଷମ ନଥିଲା, ସେତେବେଳେ ସାଳନ୍ଦୀକି ଆମେ ୟୁଜ୍ କରିଛେ। ସାଳନ୍ଦୀ ପାଣିକି ୟୁଜ୍ କରିଛନ୍ତି, ସାଳନ୍ଦୀ ପାଣିକୁ ଛାଣିକି ଆମେ ପିଇଛନ୍ତି, ସବୁ କରିଛନ୍ତି। ଆଜି ଏମିତି ଏକ ଦିନ ଘଟିଛି ଯେ କି ସାଳନ୍ଦୀ ବର୍ତ୍ତମାନ ଡଷ୍ଟବିନ୍ ପାଲଟି ଯାଇଛି। ଡଷ୍ଟବିନ୍ ମତଲବ ଆପଣ ଜାଣିଥିବେ ଡଷ୍ଟବିନ୍ କ'ଣ, ଅଳିଆ ଆବର୍ଜନା ଭଳି ସାଳନ୍ଦୀକି ଆମେ ଦେଖୁଛନ୍ତି। ବର୍ତ୍ତମାନ ଯେଉଁ ଲୋକ ପାରୁଛି, ବର୍ତ୍ତମାନ ସାଳନ୍ଦୀକି ଆମେ ମା' ବୋଲି ଆମେ ସବୁବେଳେ ପ୍ରାର୍ଥନା କରୁ, ମା' ବୋଲି ମାନୁ ସାଳନ୍ଦୀକି। ଆଜି ସାଳନ୍ଦୀ ବହୁତ ଅବହେଳିତାରେ ଅଛି ଯେ କି ଆଗାମୀ ଦିନରେ ସାଳନ୍ଦୀ ପ୍ରତି ଏତେ ଅବହେଳା କରାଯାଇଛି ଯେ କି ସାଳନ୍ଦୀ ଖୋଳାଗଲା, ବହୁତ ମୂଲ୍ୟବାନ ସମ୍ପତ୍ତି ବି ଲୋକଙ୍କ ହାତରୁ ଚାଲିଗଲା, କିନ୍ତୁ ସାଳନ୍ଦୀ ଅବହେଳା ହେଇକି ରହିଗଲା ଯେଉଁଭଳି ସେଭଳି। ବର୍ତ୍ତମାନ ସାଳନ୍ଦୀକି ଆମେ ବଞ୍ଚାଇବା ପାଇଁ ଆମ ଅଭିଯାନ, ଏ ଭିଡ଼ିଓ ମାଧ୍ୟମରେ ଆମେ ଅଭିଯାନ ଜାରି କରୁଛୁ। ସରକାରଙ୍କୁ ଆମେ ଚେତାଇ ଦେବା ପାଇଁ ଚାହୁଁଛୁ ଏ ଭିଡ଼ିଓ ମାଧ୍ୟମରେ, ସାଳନ୍ଦୀ ଗୋଟେ ଏମିତି ଜିନିଷ, ସାଳନ୍ଦୀକି କେହି ଅବହେଳା କର ନାହିଁ। ସାଳନ୍ଦୀକି ବର୍ତ୍ତମାନ ଡଷ୍ଟବିନ୍ କରିଦେଇଛନ୍ତି, ଅଳିଆ ଆବର୍ଜନାରେ ଭର୍ତ୍ତି କରିଦେଇଛନ୍ତି। ଡ୍ରେନ୍ ପାଣି, ହୁଏତ ଲାଟ୍ରିନ୍ ପାଣି, ତ ଆବର୍ଜନାକୁ ସାଳନ୍ଦୀ ବି ସାଳନ୍ଦୀରେ ପକାଇବା ପାଇଁ ବହୁତ କିଛି ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ଆମେ ଏମିତି ଏକ ଜିନିଷ ସାଳନ୍ଦୀ ଉପରେ ଦେଖିବା ପାଇଁ ଚାହୁଁଛୁ, ସାଳନ୍ଦୀ ହିସାବରେ ନାହିଁ ବର୍ତ୍ତମାନ। ବର୍ତ୍ତମାନ ଦେଖନ୍ତୁ ସାଳନ୍ଦୀର, ମୁଁ ଦେଖେଇବି ଆପଣଙ୍କୁ, ଦେଖନ୍ତୁ ଭିଡ଼ିଓରେ ସାଳନ୍ଦୀ କେଉଁଭଳି ଅବସ୍ଥାରେ ଅଛି। ବର୍ତ୍ତମାନ ଯେଉଁ ବୁରୁଅ ଜାମ୍ ହେଇଛି, ଏଠି ଗଛ ଶୋଇଯାଇଛି, ସେଠି ଆବର୍ଜନା ବହୁତ କିଛି ଇଏ ଅଛି। କ'ଣ ସାଳନ୍ଦୀ କି ମାନେ କାହିଁକି ଅବହେଳିତ କରାଯାଉଛି, କ'ଣ ପାଇଁ? ମୁଁ ଏତିକି ରିକ୍ୱେଷ୍ଟ କରିବି ଏ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ, ଆପଣ ସାଳନ୍ଦୀକୁ ଟିକେ ନଜର କରନ୍ତୁ। ଆଉ ମୁଁ ଏମିତି ବି କହୁଛି, ସାଳନ୍ଦୀ ପ୍ରତି ବହୁତ କିଛି ଅଘଟଣ ଘଟିଛି। ସାଳନ୍ଦୀ ପ୍ରତି ଆମେ ଜୀବନ ଦେଇଦେବୁ ଦରକାର ବୋଲି, କିନ୍ତୁ ସାଳନ୍ଦୀକି ଅବହେଳିତ କରନ୍ତୁ ନାହିଁ। କିନ୍ତୁ ସାଳନ୍ଦୀକି ଆମେ ମା', ସାଳନ୍ଦୀ ପାଇଁ ଆମେ ସବୁକିଛି କରିଛୁ। ଆପଣଙ୍କୁ ବି ଏଇ ୟା ପୂର୍ବରୁ ଆମେ ସାଳନ୍ଦୀ ବିକାଶ ମଞ୍ଚ ଅଭିଯାନରେ ଆମେ ସାମିଲ ହେଇଥିଲୁ ସାଳନ୍ଦୀକି ବଞ୍ଚାଇବା ପାଇଁ। ବର୍ତ୍ତମାନ ସାଳନ୍ଦୀରେ ଦେଖନ୍ତୁ, ବୋର ଗଛ ଶୋଇଯାଇଛି, ଏମିତି ବି ଲୋକ ଲାଟ୍ରିନ୍ ପାଣି ଛାଡ଼ୁଛନ୍ତି, ଡ୍ରେନ୍। ଭଦ୍ରକରେ ପ୍ରାୟ 90% ଲୋକ ସାଳନ୍ଦୀକୁ ଡ୍ରେନ୍ ଭାବେ ୟୁଜ୍ କରୁଛନ୍ତି, 90%। ତ ଆମ ରାସ୍ତାରୁ ପାଣି ଗଡ଼ିଯିବ ସାଳନ୍ଦୀକି, ଆମ ଲାଟ୍ରିନ୍ରୁ ପାଣି ଗଡ଼ିଯିବ। ଲାଟ୍ରିନ୍ର ଆବର୍ଜନାକୁ ଆମେ ଯଦି ସାଳନ୍ଦୀରେ ଭର୍ତ୍ତି କରିବା, ସାଳନ୍ଦୀ କ'ଣ ସାଳନ୍ଦୀ ହେବ? ସାଳନ୍ଦୀର ଆମେ ଭସାଣିଟା କଲାବେଳକୁ ସାଳନ୍ଦୀକୁ ଆମେ ଯାଉଛନ୍ତି। ଦୁର୍ଗା କତରୁ ଆରମ୍ଭ କରିକି ଦୁର୍ଗା ପୂଜା, କାଳୀ ପୂଜା, ଯାହା ବି ହଉ, ପ୍ରସିଦ୍ଧ କିଛି ପୂଜା ଦେବାଦେବୀଙ୍କୁ ଆମେ ସାଳନ୍ଦୀର ବିସର୍ଜନ କରୁଛନ୍ତି, କିନ୍ତୁ ସାଳନ୍ଦୀ ଆମର ଅବହେଳିତ ବର୍ତ୍ତମାନ। ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଏ ଭିଡ଼ିଓ ମାଧ୍ୟମରେ, ମୁଁ ସରକାରଙ୍କୁ ବି ରିକ୍ୱେଷ୍ଟ କରୁଛି, ସାଳନ୍ଦୀକୁ ପୁନରୁଦ୍ଧାର ପାଇଁ ଆଉ ଥରେ ସାଳନ୍ଦୀ ପାଇଁ କିଛି ଗୋଟେ କରନ୍ତୁ, ସାଳନ୍ଦୀ ଯେମିତି ଆଗକୁ ଯିବ। ସାଳନ୍ଦୀକୁ ଆମେ ବୈତରଣୀରେ ଆପଣ ଦେଖିଥିବେ, ପ୍ରାୟ କିଛି ବୈତରଣୀରେ ବି ଇଏ ହେଉଛି ସମାଧାନ। ବର୍ତ୍ତମାନ ସାଳନ୍ଦୀରେ କିଛି ସମାଧାନ କରନ୍ତୁ, ସାଳନ୍ଦୀ ସ୍ୱଚ୍ଛତାରେ ରହୁ, ଯେମିତି ବୋର ନ ରହୁ, ଆବର୍ଜନା ପାଣି ନ ପଶୁ। ସାଳନ୍ଦୀ ପ୍ରତି ଏତିକି ଆମ ରିକ୍ୱେଷ୍ଟ। ଆଉ ବି ଗୋଟେ ରିକ୍ୱେଷ୍ଟ, ସାଳନ୍ଦୀରେ ବନ୍ୟା ଜଳ ଆସିଲା ବେଳକୁ ଚାଷୀ ଭାଇମାନେ ମଧ୍ୟ ହଇରାଣ ହେଉଛନ୍ତି। ଆମେ ବି ଚାହୁଁଛୁ ଚାଷୀ ଭାଇ, ଚାଷୀ କୂଳ ଉପକୃତ ହେଉ। ସାଳନ୍ଦୀ ପ୍ରତି ଚାଷୀ କୂଳ ବି ବହୁତ କିଛି ଆଗକୁ ଯାଏ। ଆମେ ଏଇ ଖାଉଛନ୍ତି ଟଙ୍କାକିଆ ଚାଉଳ। ସାଳନ୍ଦୀରୁ ଯଦି ପାଣି ନ ଆସିବ, ସାଳନ୍ଦୀର ଯଦି ପାଣି ଆସି ଯଦି ସାଳନ୍ଦୀ ପାଣିରେ ଯଦି ଚାଷ ନ ହେବ, ଆମ ହେକ୍ଟର ହେକ୍ଟର ଜମି ଆମର ପଡ଼ିଆ ପଡ଼ିଯିବ। ଆଉ ଯେହେତୁ ସାଳନ୍ଦୀ ନଦୀ ବନ୍ଧ ଯୋଜନାରେ ସାମିଲ ହୋଇଥିଲା, ସାଳନ୍ଦୀର ଶାଖା ନଦୀ ନାଳିଆ, ସେ ନାଳିଆରେ ବି ବର୍ତ୍ତମାନ ବନ୍ଧ ଭାଙ୍ଗି ଚାଷ କିଛି ଧୋଇଯାଇଛି। ଆପଣଙ୍କୁ ବି ସେ ଭିଡ଼ିଓ ଆମେ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। କିନ୍ତୁ ବର୍ତ୍ତମାନ ଆମକୁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ସାଳନ୍ଦୀକୁ ଅଳିଆ ବୋଲି ୟୁଜ୍ କରନ୍ତୁ ନାହିଁ, ଡଷ୍ଟବିନ୍ ରୂପେ ୟୁଜ୍ କରନ୍ତୁ ନାହିଁ। ସାଳନ୍ଦୀକୁ କେମିତି ବଞ୍ଚେଇ ହେବ ସେ ବିଷୟରେ ସାଳନ୍ଦୀ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ, ଜୟ ଭାରତ, ଜୟ ହିନ୍ଦ।